ଓମ୍ ସାଇରାମ ସାଙ୍ଗମାନେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଗୋଟେ ଛୋଟିଆ କଥାଟେ ସେୟାର କରିବା ପାଇଁ ଚାହୁଁଛି। ଆମେ ସବୁ, ଆମେ ପ୍ରତ୍ୟେକଟି ମଣିଷ ଆମ ଜୀବନରେ ନା କେବେ ନା କେବେ ଦୁଃଖ ଆଉ କଷ୍ଟ ଆସିଥାଏ। ସେଇ ଦୁଃଖ ଆଉ କଷ୍ଟ ସମୟରେ ଆମକୁ କେବଳ ଠାକୁରଙ୍କର ହିଁ ସାହାଯ୍ୟ ନେବା ଦରକାର, କାରଣ ଠାକୁରଙ୍କ ସାହାଯ୍ୟରେ ନା କୌଣସି ସ୍ୱାର୍ଥ ନଥାଏ କି ପର ମୁହୂର୍ତ୍ତରେ ଆମକୁ ତାଙ୍କର କରଜ ଶୁଝିବାକୁ ପଡ଼େ ନାହିଁ। କିନ୍ତୁ ସେଇ ଯଦି ଦୁଃଖ କଷ୍ଟ ସମୟରେ ଆମେ କୌଣସି ଲୋକମାନଙ୍କର ସାହାଯ୍ୟ ନେଇଥାନ୍ତି ନା, ତାହେଲେ ତାଙ୍କ ପର ମୁହୂର୍ତ୍ତରେ ସେଇ ସାହାଯ୍ୟର କରଜଟା ଶୁଝିବାକୁ ପଡ଼େ। ତେଣୁକରି ଏଇଟା ହେଉଛି ଡିଫରେନ୍ସ ଠାକୁରଙ୍କର ସାହାଯ୍ୟ ଆଉ ଲୋକମାନଙ୍କ ସାହାଯ୍ୟ ଭିତରେ। Hi, hello, good morning all. ଜୟ ଜଗନ୍ନାଥ, ଓମ୍ ସାଇରାମ। ସୋ ଆଶା କରୁଛି ସାଇ ବାବାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସାଇ ବାବା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଆସି ଟାଇମ୍ ହେଲାଣି 9ଟା। ଜଷ୍ଟ କିଛି ସମୟ ପୂର୍ବରୁ ମୁଁ ଉଠିଲି ଆଉ ଘର ଝାଡ଼ୁ କରିଦେଇଛି ଆଉ ନିଜର ନିତ୍ୟ କାମ ସରିଯାଇଛି, ଖାଲି ବ୍ରସ୍ କରିବା ବାକି ଅଛି। ବ୍ରସ୍ କରିକି ବ୍ରେକଫାଷ୍ଟ ବନେଇବି ଆଉ କ'ଣ ଖାଇବା ବନେଇବି, ଆଉ ତାପରେ ଦେଖିବା ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ କ'ଣ କ'ଣ ଆଜି ଦିନମାନ କେମିତି କଟୁଛି, କେମିତି ଯାଉଛି, ମୁଁ ଆପଣଙ୍କ ମାନଙ୍କୁ ସବୁ ସେୟାର କରିବି, ସବୁ ଦେଖେଇବି। ତ ଆଜି ପାଇଁ ଏଇ ସକାଳ ଭିଡ଼ିଓଟା ଏଇଠି ଶେଷ କରୁଛି। ଦିନମାନ ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ସେତେ ଯାଏ bye bye, tata, love you. ତ ସାଙ୍ଗମାନେ ଜାଣିଥିବେ ବାଙ୍ଗଲୋର ପାଗ ଆଜି ବହୁତ ଖରା, ସେଥିପାଇଁ ମୁଁ ଆଜି ପକୁଡ଼ି ସହିତ ଆଉ ଚାଟେ ବନେଇଛି। ଆଉ ଆଜି ଗୋଟେ କର୍ଣ୍ଣାଟକ ଦିବସ ସେଲିବ୍ରେଟ୍ କରୁଛୁ। ଆଉ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଗଲା ମୋ ସାଙ୍ଗରେ। ସାଙ୍ଗମାନେ, ଏମିତି ଭୁଲ କେହି କେବେ ବି କରନ୍ତୁନି। ମୁଁ ଗୋଟେ ବହୁତ ବଡ଼ ଭୁଲ ଆଜି କରିଦେଇଛି। ଚାହୁଁନି ସେ ବଡ଼ ଭୁଲ କାହାକୁ କହିବା ପାଇଁ, ହେଲେ କ'ଣ କରିବି? ମୁଁ ତ ବହୁତ ଖୋଲା ପିଲା ନା, ସେ ବଡ଼ ଭୁଲଟା ମନ ଭିତରେ କେତେ ଦିନ ରଖିପାରିବି? ସେଥିପାଇଁ ଭାବୁଛି କହିବି କି କହିବିନି। କିନ୍ତୁ ମୁଁ କହିବି, ସବୁ ଜବ୍ କରୁଥିବା ସ୍ପେସିଆଲି ଝିଅମାନେ ଏମିତି ବଡ଼ ଭୁଲ କେବେ ବି କରନ୍ତୁନି ସାଙ୍ଗମାନେ, କେବେ ବି ନାହିଁ। ମୁଁ ସେମିତି ଗୋଟେ ବଡ଼ ଭୁଲ ଆଜି କରିଦେଇଛି ଯେ କ'ଣ କରିବି। ଏତେ ବଡ଼ ଭୁଲ ମୁଁ କେବେ ବି କରିନି ସାଙ୍ଗମାନେ, କେବେ ବି କରିନି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଭୁଲ କରିଛି ସାଙ୍ଗମାନେ। ଜାଣିନି ଆଜି ଦିନମାନଟା କେମିତି ଯିବ ସେଇ ଭୁଲ ପାଇଁ ମୋର। ତ ଠିକ୍ ଅଛି, ତ ସେ ମୁଁ ତ କିଛି କଥା ମୋ ଭିତରେ ରଖିପାରେନି, ମୁଁ କାହାକୁ ନା କାହାକୁ କହିଦିଏ। ଯେହେତୁ ମୁଁ ଏବେ ବ୍ଲଗ୍ ବନାଉଛି ଆଉ ବ୍ଲଗ୍ରେ ଯେଉଁମାନେ ସବୁ ମୋର ଭିଉଅର୍ସ ଅଛନ୍ତି, ସେମାନେ ମୋର ସାଙ୍ଗ ଆଉ ମୋ ପରିବାର, ତେଣୁକରି ସେଥିପାଇଁ ସେମାନଙ୍କ ଆଗରେ କ'ଣ ଲୁଚେଇବି? ତେଣୁକରି ମୁଁ ଏ କଥାଟା ଆପଣମାନଙ୍କୁ ସେୟାର କରୁଛି ସାଙ୍ଗମାନେ, ଆଉ କହିବି ଦେଉଛି। ଆଜି ହେଉଛି କର୍ଣ୍ଣାଟକା ଦିବସ ଆଉ ବାଙ୍ଗଲୋରରେ ଛୁଟି। ଏ ଛୁଟିଟା ହେଉଛି ମ୍ୟାଣ୍ଡେଟୋରି। ମୋ ଅଫିସରେ ବି ଛୁଟି ଅଛି, ହେଲେ ମୋର ମନେ ନଥିଲା ଆଜି ଛୁଟି ବୋଲି। ଆଉ ଗୋଟେ ବଡ଼ ଭୁଲ କରିଦେଇଛି। ମୋତେ ପ୍ରବଳ ସାଙ୍ଗମାନେ ନିଦ ଲାଗୁଥିଲା, ହେଲେ ମୁଁ ଭାବିଲି ଆଜି ଅଫିସ ଅଛି, ଭାବିକି ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିଦେଲି। ଆଉ ତାପରେ ମୋ ସ୍ୱାମୀ କହିଲେ ଆଜି କର୍ଣ୍ଣାଟକ ଦିବସ ଛୁଟି। ମୁଁ ଆହୁରି ଦେଢ଼ ଘଣ୍ଟା ସାଙ୍ଗମାନେ ଶୋଇଥାନ୍ତି। କେମିତି ଲାଗିଲା ମୋ ପ୍ରାଙ୍କ?